ଏ ରୁଟି ମାଷ୍ଟରଟା କେମିତି ପାଠ ପଢଉଛି କେଜାଣି? ଭଲ ଭଲ। ଆମକୁ ଟିକେ ପଢେଇ ଦିଅନ୍ତନି? କାଇଁ ତମେ କଣ ଛୋଟ ପିଲା ହେଇଛ କି ତମକୁ ସେ ପଢେଇ ଦେବେ? ହେଇଟି ବା ମାଷ୍ଟର ଯଦି ଚାହିଁବେ ଆମେ ବି ଛୋଟ ପିଲା ହେଇଯିବ ନା। ପାଠ ପଢାରେ ବୟସ କଣ ମ? ଓହୋ ହୋ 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 ହୋ। ଜାଣି ସେ କଥା ମୁଁ କଣ ଜାଣିଛି, ତମେ ଟିକେ ତାଙ୍କଠୁ ବୁଝୁନ। ଶୋଷ ଯେମିତି ପାଣି ପାଖକୁ ଯାଏ ସେମିତି ମାଷ୍ଟରାଣୀ ପାଖକୁ ଛାତ୍ର ନ ଗଲେ ପାଠ ପଢା କଣ ହବ କି? ଓହୋ ହୋ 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 ହୋ। ଏଇ ଅନାନୀ ଅନେଇକି କୁହ। ସ୍କୁଲ କେତେଟା ବେଳେ ଛୁଟି ହଉଛି କି? 4ଟା। ଦିଦି ଆପଣ ଏଇନା ଯିବେନି କି? ନାଇଁ ରେ ବାପା ସୁରୁଜା, ମୁଁ ଟିକେ ସ୍କୁଲ ପରିଦର୍ଶନ କରିସାରିଲେ ଦିଦି ଯିବେ। ତୁ ଯା। ଅନେଇକି ଭାରି ମନ କଷ୍ଟ ହେଲା, ଦେଖିବାକୁ ନିଜ ଆଖିରେ ଦେଖିବାକୁ ଚାଲି ଆସିଲି। କଣ ଇଏ ଅବସ୍ଥା? ସବୁ ମଇଳା ପଡିଗଲାଣି, ଆଉ ସେ ସରାଗ କାହିଁ? ଏମିତି ହେଲେ କେତେ ଦିନ ଚାଲିବ କହିଲ? କଣ କହିଲ? ଏ ସ୍କୁଲ ଘର କଥା ମ, କାନ୍ଥ ଫାଟିଗଲାଣି, ପଲସ୍ତରା ଛାଡ଼ିଗଲାଣି, ଚୂନ ବି ଭାଇ ସାହେବଙ୍କର ନଜର ଦେବାକୁ ସମୟ ନାହିଁ ତ, ସେଥିପାଇଁ ସେ ମତେ ଏଠିକି ପଠେଇଦେବେ। ଏଥର ଘରଟାକୁ ସଜାଡ଼ିବାକୁ ପଡ଼ିବ। ତମେ ଯଦି ମୋ ଆଡ଼େ ଥରେ ହାତ ବଢ଼ାନ୍ତ ନା, ପଇସା ପତ୍ର ଖର୍ଚ୍ଚ କରିବାକୁ ମୁଁ ବିଲକୁଲ ଡରୁଥିଲି। ଓହୋ ହୋ ହୋ ହୋ। ହେଇ ଅନାନୀ, ପୁରା ଗୋଟେ ରାଜମହଲ ଭଳିଆ ଘର, ତା ଭିତରେ ତମେ। ଓହୋ ହୋ ହୋ। ହେଇ ଅନାନୀ, ସ୍କୁଲଟା ରାଜମହଲ ହେଲେ ପିଲା ପାଠ ପଢିବେ ତ? ତମେ ଯେମିତି ପଢେଇବ, ଏଇ ଥରେ ପରୀକ୍ଷା କରି ଦେଖ ନା ଆରପଟ ରୁମଟା କେମିତି ଅଛି। ଆସୁନ ଟିକେ ଦେଖିବା। କେହି କୋଉଠି ନାହାନ୍ତି ମ, ଡରନି। ଏଇ ଅନାନୀ, କିଛି ଅସୁବିଧା ହବାର ନାହିଁ, ଆସୁନ। ଓହୋ ଜ୍ୟୋତି ମାଷ୍ଟରାଣୀ, ଏଇ ଏଇ ଶୁଣ ଶୁଣ ଜ୍ୟୋତି ମାଷ୍ଟରାଣୀ, ଏଇ ଶୁଣ ଶୁଣ। କଣ କଣ? ପଲସ୍ତରା ସରିଲା, ଏଥର ଚୂନ ମାରିବି। ବାପା ସୁରୁଜା କିରେ, କେତେବେଳେ ଆଇଲୁ ରେ ବାପା? ବୁଢା କାଳେ ବାଲ୍ୟ ସ୍କୁଲ ଭିତରେ ନାରୀ ନାରକ ତ ତ ତୋର କଣ କଲା ରେ? ଚାହୁଛୁ ଏଇନା ନା, ନହେଲେ ତ କଛା କାଟିଦି। ତତେ ମୁଁ ଦେଖିନେବି, ତୁ ମତେ ଅପମାନ କରିଛୁ। ହେଇ ଅନାନୀ, ବି ତୋ ପିଠିରେ କିଏ ପଡିବ? ଯା ବେ। ହଁ ବେ।